କଥା କହିବି ଇଏ ମତେ ସାର୍ ନେଇକି ଯାଉଛନ୍ତି ଆଉ ଆମେ ଯାଉଛୁ ଇଏ ଆମ ସାଙ୍ଗରେ ଗୋଟେ ଯାଉଛି ଇଏ ହେଲା ମୋ ଭଉଣୀ ଖାଏ ପତଳା ହେଇଯାଇଛି ଟିକେ ଆଗରୁ ଖାଉଥିଲା ଆଉ ମୁଁ ଆସିଲା ପରେ ମୋ ଚିନ୍ତାରେ ଝଡ଼ିକି ଆଉ ଖାଉନାହିଁ ମୋ ଗୋଡ଼ରେ ତ ଗୋଟେ କଣ୍ଟା ପଶିଯାଇଛି ଯେଉଁ କଣ୍ଟା ପାଇଁକି ମୋତେ ବହୁତ ଦୁଃଖ ଲାଗୁଛି ଦୁଃଖ ଲାଗିଲେ ବି କ'ଣ କରିବା ଏବେ ଯାଉଛି ଗୋଟେ ଟିଟିଟେ ନେବି ସେଇଟା ଯଦି ଭଲ ହେଲା ସମସ୍ତେ କହୁଛନ୍ତି ଦରଜ ହେଇଛି ଲୁହା କଣ୍ଟାଟା ତ ଆଉ ସେଇ କଣ୍ଟାଟା ଯଦି ଟିଟି ନ ନିଆଯିବ ସେ ଆଗକୁ ଭୟାନକ ରୂପ ନେବାର ସମ୍ଭାବନା ଅଛି ସାରଙ୍କର ଗୋଟେ ନୂଆ ଗଞ୍ଜି ଆସିଛି ଯେଉଁ ଗଞ୍ଜିଟାକୁ ସେ ପିନ୍ଧିକି ଏଇଠି ଆସିଛନ୍ତି ବର୍ତ୍ତମାନ ପାଣିପାଗ ଜିନିଷ ଆଉ ଦେହ ପା ଜିନିଷ କହିହେବ କି ମୁଁ ଏଇ ଭାତ ରାନ୍ଧୁ ପେଜ ଢାଳୁ ପଶିଗଲା ଗୋଟେ କଣ୍ଟାଟେ ଗୋଡ଼ରେ ପେଜ ଭିତରେ କଣ୍ଟା ଥିଲା ପଶିଗଲା ହେଲା ପେଜ ଭିତରେ ପଶିନି ଗୋଟେ ଜରି ଭିତରେ ପଶିଥିଲା ତ ମୁଁ ଦେଖିପାରିଲିନି ଟାପୁକିନା ପଶିଗଲା ଆଗଟା ଦରଜ ଲାଗୁଛି ଟିକେ ଆମେ ଯଦି ସୁରକ୍ଷିତ ନ ରହିବା ନିଜ ସ୍ୱାସ୍ଥ୍ୟ ପ୍ରତି ତାହେଲେ ନିଜେ ନ ଦେଖିଲେ ନିଜେ ନ ମଲେ ସ୍ୱର୍ଗ ଦେଖିବନି ସେମିତି ନିଜେ ଯଦି ଟିଟି ନ ନେବ ନିଜେ ହଇରାଣ ହେବ ଆଉ ରୋଷେଇ ବାସ ସେ କୋକ ଧନ୍ଦା ପୁଣି ଆଙ୍କ ଧନ୍ଦା ପୁଣି ଆଉ ଗୋଟେ ଆଇଛି ତା ଧନ୍ଦା କିଏ କରିବ ମୁଁ ହେଲି ଗୋଟେ ମାତ୍ର ବୋହୂ ହେଲା ତ ସେଥିପାଇଁ ହଁ ସଂସ୍କାରୀ ତ କହିବାନି ଯେହେତୁ ବେସଂସ୍କାରୀ ମୁଁ ବେସଂସ୍କାରୀ କୋଉଠି ଯାଉଛୁ ଆମେ ଇଞ୍ଜେକ୍ସନ ଫୁଡା ହବ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ ବାହାଘର ପୂର୍ବରୁ କିଛି ବି ପ୍ରୋବ୍ଲେମ ନଥିବ ହେଲା ଥରେ ବାହାଘର ହେଲା ମାନେ ସବୁ ରୋଗ ବୈରାଗ ଯେତିକ ସବୁ ଇଞ୍ଜେକ୍ସନ ଟାବଲେଟ୍ ସବୁ ଖାଇବାକୁ ପଡ଼େ ଆଉ ଇଞ୍ଜେକ୍ସନ ସବୁ ନେବାକୁ ପଡ଼େ ଥରେ ଯେଉଁମାନେ ମ୍ୟାରେଡ୍ ପର୍ସନ ସେମାନେ ଜାଣିଥିବେ ଏତେ ରୋଗ ବୈରାଗ କ'ଣ ପାଇଁ ବାହାରେ ମୁଁ ସେଇଟା ବୁଝିପାରୁନି ଘରେ ଖାଇ ସ୍ୱାମୀର ଖାଇ ଏମିତି ବାହାରିବ ସ୍ୱାମୀର ଖାଇ ସେଇଟା ବାହାରି ନଥାଏ ଯେହେତୁ ସେଇଟା ଘରେ ରହିକି ସଂସାର ବଢିଲା ଆଉ କାମ ଦାମ ବଢିଲା ଚିନ୍ତାଗ୍ରସ୍ତ ଲୋକମାନେ ହେଇ ଏଇ ସବୁ ଅସୁବିଧା ହୁଏ ଇଏ ଆଇଥିଲା 50 କିଲୋ ତାଙ୍କ ଘରୁ ଆଜ୍ଞା ଅଛି କ୍ୱିଣ୍ଟାଲ 50 କିଲୋ ମୁଁ ଖାଇବାକୁ ଦେଇ ତାକୁ ୱେଟ ବଢେଇଛି ହେଲା क्या बोला तूने ଖାଇକି ମୁହଁ ପୋଛିଦବା ହଉଛି ମୋର କାମ ଦେଖ ସେଇଟା କହିପାରିବନି ସ୍ତ୍ରୀ ଲୋକ ମାନେ ଦେଖ ଆମେ ମାନେ ହେଲୁ ଖାଇବୁ ହେଲା ଆମେ ସ୍ୱାମୀର ଖାଇବୁ ପରର ଗାଇବୁ ପୋଛି ଦେଇ ବସିବୁ କଥାବାର୍ତ୍ତା ଯେମିତି ପ୍ରଶଂସନୀୟ ୱାର୍ଡ ଶବ୍ଦ ଯେମିତି କି ଯୋଗଣୀ ଖାଇ ये बड़ी अच्छी बात कही आप ଉଗ୍ର ଚଣ୍ଡୀ ଆଉ ବାଡ଼ି ଖାଇ ପୋଡ଼ା ମୁହିଁ ସ୍ୱାମୀ ମାନଙ୍କ ଠାରୁ ଶୁଣିବାକୁ ମିଳେ जोटा कि हमें एक कान रे पूरेकी से कान रे बाहर कर दो कैसे कैसे लोग रहते हैं यार यहाँ पर साला तुमको पागल कुत्ते का गाड़ी उठा के ले जाएगा बता रहे हैं हम देखिबा वर्तमान टिटी नेला परे देहर अवस्था केमनी होउची अच्छा हमको सिखा रिया है तमे सांग मन गोटे जिनिस देखुता ए गंजी टांकर आज पिंधा आइची ये सप्ताह सारा ओला हबनी रे नुआ गंजी आइची काली गंजी ओला हबनी 7 दिन याक धोई पोछि के एटा को पिंधिए तो पिंधी की गाधई नथिली पिंधी का जिम पळै पूरा गाधई पिंधी के आइली पुरी देबी ए न गाधई पिंधी के जाइथिले जिम आसी गाधई की पिंधी गले पुणी नगले राति रे थोइ दे पुणी सकाळ पिंधी जीवे एंती सप्ताह खंडे जीव 250 टका न उठेला पर्यंत से गंजी ओले यार नाही नेकी जीवा टिटी टिटी देई के आसीबा मु आपनक सहित परे टिके कथा हले चलिबो क्यों क्या हुई टिके रखुची टिटी दवा को ये क्या आइला ये हला टिटी हाथ रे मोर इंजेक्शन दे दिया ने मैडम भीतर गले आम टिटी दवा आसतु देखा मामा
इंजेक्शन केमिति लागिला आलो ए पूरे ले जा लागला बोलाळू खाली सिर भाषण मारी मारी जाउथला इंजेक्शन ना दिया देखिए मोटा सुंदर झोड़ा दूसरा तो टिके काटिला बोलो देव काटी चांदा ए जो पोड़ा मा काळ्या बंदी टाक देइथिले हम ब्लॉग रखु छु आज मोटी हमर कोन कह दिया टिके हेबी गुपचुप खिया हेइथिबा कारणरु मो पाटिरु आ वचन निर्गत हो नाही ସେଥିପାଇଁ ମୁଁ ଦୁଃଖିତ ଆଉ ଥରେ ପରେ ପେଟ ଟିକେ ଖାଲି ହେଇଗଲେ କଥା ହେବି आज गाइस ब्लॉग रखु जेतिकी आ आर इंजेक्शन दिया हला गुचु खाइला आज ब्लॉग एमती थिला आज तो टाटा बाय बाय ना ब्लॉग रे देखा चलो चलो